ହରେ କୃଷ୍ଣ ଭକ୍ତ, ଏ ତିନି ଜଣ ବ୍ୟକ୍ତି କେବେ ମଧ୍ୟ କାହାର ଅଧୀନରେ ରହିବେ ନାହିଁ। ଏ ତିନି ଜଣ ବ୍ୟକ୍ତି ସ୍ୱତନ୍ତ୍ର। ହଁ, ଏମାନେ ସ୍ୱତନ୍ତ୍ର ରହିବେ, କାହାର ଅଧୀନରେ ମଧ୍ୟ ରହିବେ ନାହିଁ। କିଏ କିଏ ତିନି ଜଣ ବ୍ୟକ୍ତି? ଜଣେ ହେଉଛନ୍ତି ଭକ୍ତ। ଭକ୍ତ କେବେ ମଧ୍ୟ କାହାର ଅଧୀନରେ ରହିବ ନାହିଁ। ଯଦି ଭକ୍ତ କାହାର ଅଧୀନରେ ରହୁଛି, ରିଶ୍ବତ ନେଉଛି, ପଇସା ନେଉଛି, ଯାହା ଭୌତିକବାଦୀ ଲୋକମାନେ ଯାହା କିଛି କହୁଛନ୍ତି ତାଙ୍କର ଆଦେଶ ଅନୁସାରେ ଚଳୁଛି, ତାହେଲେ ସେ ଭକ୍ତ ନାହିଁ। ହଁ, ଭକ୍ତ ହଁ ଜଣଙ୍କ ଅଧୀନରେ ରହିବ, ଯେଉଁକି ଗୁରୁ, ଯାହାଠୁ ଶିକ୍ଷା ନେଇଛନ୍ତି, ଯାହାଠୁ ଦୀକ୍ଷା ନେଇଛନ୍ତି, ଗୁରୁଙ୍କ ପାଖରେ, ଗୁରୁଙ୍କର ଅଧୀନରେ ରହିବ। ଆଉ ଭକ୍ତ ଆଉ କାହା ଅଧୀନରେ ମଧ୍ୟ ରହିବ ନାହିଁ। ଭକ୍ତ କେବେ ମଧ୍ୟ କାହା ଅଧୀନରେ ରହିବନି। ଭକ୍ତ ହେଉଛି ସ୍ୱତନ୍ତ୍ର। ଆଉ ଗୋଟେ ହେଉଛି ଭକ୍ତି। ଭକ୍ତି ମଧ୍ୟ ସ୍ୱତନ୍ତ୍ର। ଭକ୍ତି ମଧ୍ୟ କାହାର ଅଧୀନରେ ରହିବ ନାହିଁ। ଭକ୍ତ, ଭକ୍ତି। ତିନି ହେଉଛି ଭଗବାନ। ଭଗବାନ ମଧ୍ୟ କାହାର ଅଧୀନରେ ରହିବେ ନାହିଁ। ରହିପାରିବେ, ଜଣଙ୍କ ଅଧୀନରେ ରହିପାରିବେ, ଭକ୍ତଙ୍କର ଅଧୀନରେ ରହିପାରିବେ। ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁବିଗ୍ରସ୍ତ ହୃଦୟ ଭକ୍ତ ଭକ୍ତ ଜନପ୍ରିୟ। ଭଗବାନ କେବଳ ଭକ୍ତଙ୍କର ଅଧୀନରେ ରହିପାରିବେ, ଅନ୍ୟ ସଂସାରରେ କାହାର ଅଧୀନରେ ମଧ୍ୟ ରହିପାରିବେ ନାହିଁ। ସେଥିପାଇଁ ତିନି ଜଣ ବ୍ୟକ୍ତି, ଭକ୍ତ, ଭକ୍ତି ଅର ଭଗବାନ, ଏ ସଦା ସର୍ବଦା ପାଇଁ ସ୍ୱତନ୍ତ୍ର। ଯଦି ଆପଣ ଯଦି ସ୍ୱତନ୍ତ୍ର ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭକ୍ତ ହେବାକୁ ପଡ଼ିବ। ଭକ୍ତ ହିଁ ସ୍ୱତନ୍ତ୍ର। ଆଜିର ଡେଟ୍ରେ କିଛି ଦେଖାଯାଉଛି, ଯଦି ଭକ୍ତମାନେ ମଧ୍ୟ ଜଣଙ୍କର ଅଧୀନରେ ରହୁଛନ୍ତି, ଯେଉଁକି ମାୟାବାଦୀ ଲୋକମାନେ, ଭୌତିକବାଦୀ ଲୋକମାନେ କିଛି ଧନ ଟଙ୍କା ଦେଇ ଦେଉଛନ୍ତି, ଲାଞ୍ଚ ଦେଉଛନ୍ତି, ତାଙ୍କ ଅଧୀନରେ ରହିଯାଉଛନ୍ତି। ପରନ୍ତୁ ଭଗବାନଙ୍କର ଭକ୍ତ କାହାର ଅଧୀନରେ ରହିବନି। ଯାହା କିଛି ମିଳିବ ସେଥିରେ ସନ୍ତୁଷ୍ଟ ରହିବ। ବ୍ରହ୍ମଭୂତ ପ୍ରସନ୍ନାତ୍ମା ନା ଶୋଚତି ନା କାଂକ୍ଷତି ସମସର୍ବସ୍ୟ ଭୂତେଷୁ ମଦଭକ୍ତି ଲଭତେ ପରମ। ଭଗବାନ କହିଛନ୍ତି, ବ୍ରହ୍ମଭୂତ ପ୍ରସନ୍ନାତ୍ମା, ଯାହା କିଛି ମିଳିଲା ପ୍ରସନ୍ନ ରହିବ, ସନ୍ତୁଷ୍ଟ ହୋଇ ପରମ ସୁଖମ। ଯଦି ବ୍ରାହ୍ମଣ ହେଇଛନ୍ତି, ଭକ୍ତ ହେଇଛନ୍ତି, ଯଦି ସନ୍ତୁଷ୍ଟ ନାହିଁ, ତାହେଲେ ତାଙ୍କୁ ମାନିବାକୁ ପଡ଼ିବ ସେ ଭକ୍ତ ନାହିଁ। ସନ୍ତୁଷ୍ଟ, ଯାହା କିଛି ମିଳିଲା ସନ୍ତୁଷ୍ଟ। ଆମେ ଭୋଜନ କରୁଛନ୍ତି କ'ଣ? କାହିଁକି ଭୋଜନ କରୁଛନ୍ତି? ଭଜନ ପାଇଁ। ହଁ, ଭୋଜନ କର ଭଜନ ପାଇଁ। ପରନ୍ତୁ ଆଜିର ଡେଟ୍ରେ ଆମେ ତିନିଥର ଚାରିଥର ଭୋଜନ କରୁଛନ୍ତି, ଭଗବାନଙ୍କର ଭଜନ କରୁନାହାନ୍ତି। ହଁ, ଆଉ କିଛି ଲୋକ ଖାଇବା ପାଇଁ ବଞ୍ଚୁଛନ୍ତି, କିଛି ଲୋକ ବଞ୍ଚିବା ପାଇଁ ଖାଉଛନ୍ତି। ଆମେ ଖାଉଛନ୍ତି କାହିଁକି? ଭୋଜନ କାହିଁକି କରୁଛନ୍ତି? ବଞ୍ଚିବା ପାଇଁ। ଆଉ କାହିଁକି ବଞ୍ଚନ୍ତି? କୃଷ୍ଣ ପ୍ରେମ ପ୍ରାପ୍ତ କରିବା ପାଇଁ ବଞ୍ଚନ୍ତି। କିଛି ଲୋକ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ କାହିଁକି ବଞ୍ଚୁଛନ୍ତି, ବଞ୍ଚିବାର କାରଣ କ'ଣ, ବଞ୍ଚିବାର ଉଦ୍ଦେଶ୍ୟ କ'ଣ। ବଞ୍ଚିବାର ଉଦ୍ଦେଶ୍ୟ ହେଲା ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମ ପ୍ରାପ୍ତ କରିବା ପାଇଁ ବଞ୍ଚିବାଟା ଦରକାର। ତାକି କେବଳ ଆହାର ନିଦ୍ରା ଭୟମିଥୁନ କରି ପଶୁ ପରି ଜୀବନଯାପନ କରିବା ପାଇଁ ଏ ଶରୀର ମିଳିନି। ସେଥିପାଇଁ ଭକ୍ତ, ଭକ୍ତି ଅର ଭଗବାନ ସଦା ସର୍ବଦା ପାଇଁ ସ୍ୱତନ୍ତ୍ର ରହିବେ। ଆପଣ ଯଦି ସ୍ୱତନ୍ତ୍ର ଶୁଦ୍ଧ ଭାବରେ ଆରାମରେ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, କୃଷ୍ଣ ପ୍ରେମ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭକ୍ତ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।